ବିନ୍ଧାଣିମା ଗ୍ରାମ ପଞ୍ଚାୟତର ଆରାଧ୍ୟା ଦେବୀ ମାଲ୍ୟଭି ଠାକୁରାଣୀଙ୍କ ପାଖରେ ଶିଶୁମାନଙ୍କ ମୁଣ୍ଡନ ଆଠଗଡ଼ ଅଞ୍ଚଳରେ ଏକ ନିଆରା ପରମ୍ପରା। ବର୍ଷେ କିମ୍ବା ତାଠାରୁ ଅଧିକ ବୟସର ଶିଶୁମାନଙ୍କର ମୁଣ୍ଡନ କରି ସେମାନଙ୍କର ଶୁଭ ମନାସିଥାନ୍ତି ବାପା ମା ମାନେ ଏବଂ ନିସନ୍ତାନ ପ୍ରାପ୍ତି ମା ମାନେ ମନସ୍କାମନା ପୂରଣ ହେଲେ ଶିଶୁର ପ୍ରଥମ ମୁଣ୍ଡନ ମାଙ୍କ ନିକଟରେ କରିଥାନ୍ତି। ମୋ ନାଁ ରୋଜାଲିନ ରାଉତ। କୋଉଠି ଆସିଥିଲେ? ଗୋପାଳପୁର, ସହଗାଁ ଗୋପାଳପୁର। କଣ କହିବେ ମା ଲୋଭି ଠାକୁରାଣୀଙ୍କ ଉପରେ ଯୋଉ ଆସିକି ଚୁଟି ପକେଇଥାନ୍ତି, କଣ ବିଶ୍ୱାସ ରହିଛି? ମା ତ ପ୍ରତ୍ୟକ୍ଷ ଦେବୀ, ପ୍ରଥମ ପିଲା ଯେହେତୁ ଆସିବୁ ପ୍ରଥମେ ମାଙ୍କ ପାଖରେ ଚୁଟି ପକେଇବାକୁ ମାନସିକ ଥିବାରୁ। ଆଉ କଣ ମାଙ୍କ ଉପରେ କଣ ବିଶ୍ୱାସ? ବିଶ୍ୱାସ ଅଛି ବୋଲି ଆସିଛୁ ନା, ବହୁତ ବିଶ୍ୱାସ ଅଛି ପିଲା ମାଙ୍କ ଉପରେ। କଣ ବିଶ୍ୱାସ ପିଲା? ପ୍ରଥମ ପିଲା ଯେହେତୁ ଚୁଟି ପକେଇବାକୁ ଆସୁ, ତାଙ୍କ ଉପରେ ବହୁତ ବିଶ୍ୱାସ ଅଛି ମାଙ୍କ ଉପରେ। ପୂଜକ ଏଠାର ହେଲା ଆମ ମା ଏଠି ଜଣେ ବଣିଆ, ସେ ଯାଇକି ଅନୁଗୁଳ ସମତଳାରେ ଆଉ କାମ କରୁଥିଲେ। ମୁଁ ଗୋଟେ ଗଛ ମୂଳେ ମା ହେଠି ଥିଲେ, ତାପରେ ସେମାନେ ତାଙ୍କୁ ସ୍ୱପ୍ନ ହେଲେ, ଆରେ ମୋତେ ତୁ ନେଇକି ଯା, ମୁଁ ତୋର ଜାଗାରେ ରହିବି। ବିନ୍ଦାଣ ବୋଲି ଗୋଟେ ଜାଗା ଅଛି ମୁଣ୍ଡିଆ ତଳେ, ସେଇଠି ମୋତେ ମନ୍ଦିର କରୁ, ମୁଁ ତୋ ଜାଗାରେ ରହିବି ଆଉ ଯାତ୍ରା କରିବି। ମୋତେ ବାଳ ପକେଇବେ ପିଲାମାନେ, ବାଳ ପକେଇଲେ ତାଙ୍କ ମନସ୍କାମନା ପୂରଣ ହେବ, ଗୁଆ ବସେଇବେ, ତୋର ଯାତ୍ରା କରିବି। ଜାଣିଲେ ମା ସ୍ୱପ୍ନ ହେଲେ ତାଙ୍କୁ ଆଣିକି ଦେଲେ, ତାପରେ ତାକୁ ବି ସ୍ୱପ୍ନ ହେଲେ ଗାଁରେ କହିଲେ ଏମିତି ଏମିତି କଥା, ତୁ ଲୋକଙ୍କ ସେଠି ମୋତେ ପ୍ରତିଷ୍ଠା କରିବୁ, ମୁଁ ତୋର ଯାତ୍ରା ସେଠି କରିକି ଆଉ ଯାହା ଯାହା ମାନସିକ ତାଙ୍କ ସୁଫଳ ପ୍ରଦାନ କରିବି। ମା 160 ବର୍ଷ ହେଲା ଏଠି ପୂଜା ପାଉଛନ୍ତି। ଏମାନେ ଆସିକି ଏଠି ଯେଉଁମାନେ ମାନସିକ କରିକି ମାଙ୍କୁ ଆସିକି ଦର୍ଶନ କରନ୍ତି, ଦେଖନ୍ତି, ଗୁଆ ବସେଇକି ଯାଆନ୍ତି, ସେମାନେ କୋଟି କୋଟି ଲୋକ ଆମ ଓଡ଼ିଶା ବାହାରୁ ଭାରତରୁ ବି ଲୋକ ଆସନ୍ତି। ମାଙ୍କର ଅପାର କରୁଣା, ତେଣୁକରି ମା ମୁଁ ଏଠି ଗୁଆ ବସଉଛି ଆଉ ବାନା ବାନ୍ଧିବି, ବାଳ ଗୋପାଳ କରିବି, ମୋତେ ଗୋଟିଏ ବାଳ ଗୋଟିଏ ଦିଅନ୍ତୁ। ତା ମନସ୍କାମନା ପୂରଣ ହେଲେ ସେମାନେ ଆସିକି ବାଳ ପକେଇକି ଯାଉଛନ୍ତି। ବର୍ଷର ଗୋଟିଏ ଦିନ ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ମନ୍ଦିର ଖୋଲିଥିବାରୁ ଏହି ଉପଲକ୍ଷେ ଆଠଗଡ଼ ଉପଖଣ୍ଡର ତିଗିରିଆ ବ୍ଲକର ବିନ୍ଧାଣୀ ମାର ଲୋଭି ଠାକୁରାଣୀଙ୍କ ପାଖରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ବର୍ଷ ଲୋଭି ଠାକୁରାଣୀଙ୍କ ପୀଠରେ ଲାଗିଛି କରୋନା କଟକଣା। ତିଗିରିଆ ପ୍ରଶାସନ ତରଫରୁ ଲାଗିଛି 144 ଧାରା। ତିଗିରିଆ ପୋଲିସ ପ୍ରଶାସନ ପକ୍ଷରୁ ପୀଠ ପରିସରରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ତିଗିରିଆରୁ ଶାନ୍ତନ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ପ୍ରେମ ନ୍ୟାୟ ସହ ଯୋଗେ ଗଢ଼ିବୁ ନୂଆ ଏକ କୋଣାରକ, ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ, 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 ସକଳ ଶକ୍ତିର ଆଧାର।